ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ ବାଇଟ୍ ତ ଶୁଣିଲେ, ଯେଉଁଟାକି ସେ କହୁଛନ୍ତି ଯେ ଭାରତ ପାଇଁ ଇଣ୍ଡିଆ ବିଜୟ ହେଇଛି। ଏଇ କଥାଟା ଏଇ ଶୁଣିବା ପ୍ରବଳ ମାତ୍ରାରେ ଭାଇରାଲ୍ ଚାଲିଛି ଯେ ମୁଖ୍ୟମନ୍ତ୍ରୀ ସାର୍ କିଛି କହିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ଆରେ, ମୋ ମତରେ ସେଇ ଯେଉଁ ଭୁଲଟା କହିଛନ୍ତି, ସେ କ'ଣ କହିବାକୁ ଚାହୁଁଥିଲେ, ଆଜି ପର୍ଯ୍ୟନ୍ତ କେହି ଜଣେ କମେଣ୍ଟରେ ଲେଖିଛି କ'ଣଟା ସେ କହିବାକୁ ପ୍ରକୃତରେ ଚାହୁଁଥିଲେ? ଭାରତ ପାଇଁ ଇଣ୍ଡିଆ ବିଜୟ ହେଇଛି, ସେଇଟା କେହି କହିପାରୁନାହାନ୍ତି। କିନ୍ତୁ ମୁଁ ମୋ ମତରେ କହୁଛି, ସେ କହିବାକୁ ଚାହୁଁଥିଲେ ଯେ ରୋହିତ ଶର୍ମା ପାଇଁ ଇଣ୍ଡିଆ ବିଜୟ ହେଇଛି, ରୋହିତ ପାଇଁ ଇଣ୍ଡିଆ ବିଜୟ ହେଇଛି। ତେଣୁ କାହିଁକି ନା ସେ ଅଧିକ ଯେଉଁଟାକି ରନ୍ କରିଛି, ଯେଉଁଥିପାଇଁ ଆଜି ଇଣ୍ଡିଆ ବିଜୟ ହେଲା, ସେଇ କଥାଟାକୁ ସେ କହୁଛନ୍ତି, ଯେଉଁଟାକି ତାଙ୍କ ପାଟିର ଭାରତ ପାଇଁ ଇଣ୍ଡିଆ ବିଜୟ ହେଇଛି। ଯଦି ଏଇ କଥାଟି ମୁଁ ଯେଉଁଟା କହିଲି ଏନ୍ସାରଟି, ରୋହିତ ଶର୍ମା ପାଇଁ ଇଣ୍ଡିଆ ବିଜୟ ହେଇଛି, ଯେଉଁଟାକି ରୋହିତ ଶର୍ମା ଅଧିକ ରନ୍ ରେଟ୍ କରିଛି, ସେଥିପାଇଁ ଆଜି ବିଜୟର ସ୍ୱାଦ ଚାଖିଛି ଇଣ୍ଡିଆ, ରୋହିତ ଶର୍ମା ପାଇଁ ଇଣ୍ଡିଆ ବିଜୟ ହେଇଛି, ସେ ଏଇଆ କହିବାକୁ ଚାହୁଁଥିଲେ। ତାଙ୍କ ଜିଭ ବା ସ୍ଲିପ୍ ଟଙ୍ଗ ଖସିଯାଇଛି, ଯେଉଁଟାକି ଏମିତି ହେଇଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ମୋ ମତ ଦେଇଦେଲି। ଆପଣମାନଙ୍କର ମତ କ'ଣ, ଆଉ କ'ଣ କହିବାକୁ ଚାହୁଁଥିଲେ, ଲେଖିକି ମୋତେ ଜଣାନ୍ତୁ।